1921 ମସିହା ମାର୍ଚ୍ଚ ମାସ 23 ତାରିଖ ଏହି ଦିନ ଓଡ଼ିଶା ଗସ୍ତରେ ଆସିଥିବା ଜାତିର ପିତା ମହାତ୍ମା ଗାନ୍ଧି କାଠଯୋଡ଼ି ନଦୀ ପଠାରେ ଏକ ସଭାର ଆୟୋଜନ କରିଥିଲେ ଏବଂ ସେହି ଐତିହାସିକ ଦିନର ସ୍ମୃତିଚାରଣ କରିବା ପାଇଁ ଏକାଠି ହୋଇଛି ଐତିହାସିକ ସହର କଟକ। ଏଣେ ମଙ୍ଗଳବାର କଟକ ସହରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ସ୍ୱାଧୀନତା ସଂଗ୍ରାମର ସ୍ମୃତି ବହନ କରୁଥିବା ଦରଘା ବଜାରସ୍ଥିତ ପୁରୁଣା ଜେଲ୍ରେ ଏକ ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହାସହ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ 100 ବର୍ଷ ତଳେ ବାପୁ ବ୍ୟବହାର କରିଥିବା ବିଭିନ୍ନ ସାମଗ୍ରୀ। ଏଠି ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଆମେ ଏଠି ସବୁ ଆନ୍ଦୋଳନ କରୁଥିଲୁ। ଆନ୍ଦୋଳନରେ ସବୁ ଲୋକଙ୍କୁ ମତଉଥିଲୁ, ଇଏ କରୁଥିଲୁ। ସେତେବେଳେ ସବୁ ଅସ୍ପୃଶ୍ୟତା ଦୂର କରିବା ପାଇଁ ମଧ୍ୟ ଖଦୀ ଗ୍ରାମୋଦ୍ୟୋଗ, ଗାନ୍ଧୀଙ୍କର ଯେଉଁ ଏକାଦଶ ବ୍ରତ ଅଛି, ସତ୍ୟ ଅହିଂସା, ଏ ଯେଉଁ ସବୁ ଥିଲା ତାକୁ ଲୋକଙ୍କ ଭିତରେ ପୁରେଇକି ସତ୍ୟ ବାଟରେ, ଅହିଂସା ବାଟରେ ଦେଶକୁ ଗଢ଼ିବା ପାଇଁ ଗାନ୍ଧୀଙ୍କ ବିଚାରକୁ ନେଇକି ସବୁ ଇଏ କରୁଥିଲୁ। ସତ୍ୟ ଅହିଂସା ବାଟରେ ଚାଲିବା ଏବଂ ମହାନବ ମହାନବ ଭିତରେ ପ୍ରେମ ଶ୍ରଦ୍ଧା ଜାଗ୍ରତ ହେବ, ଭାଇ ଭାଇ ସମ୍ପର୍କ ବଢ଼ିବ, ଦୁଶ୍ମନ କେହି ରହିବେନି, ଶତ୍ରୁ କେହି ରହିବେ। ମହାତ୍ମା ଗାନ୍ଧୀ ଯେଉଁ ଓଡ଼ିଶା ଆସିଥିଲେ ଆଜିକି 100 ବର୍ଷ ତଳେ, ସେଇ ଉପଲକ୍ଷେ ପୁରୁଣା ଜେଲ୍ ପଡ଼ିଆରେ ଏଇ ଯେଉଁ ପ୍ରଦର୍ଶନୀ ଲାଗିଛି, ଏଥିରେ ଗାନ୍ଧୀ ସ୍ମାରକନୀତି ପାଖରେ ଅନେକ ଗୁଡ଼ାଏ ଜିନିଷ, ଅନେକ ଦସ୍ତାବେଜ ସେ ସମୟରୁ ସାଇତା ହୋଇକି ରହିଥିଲା। ଗାନ୍ଧୀଜୀ ଯେଉଁ 1921 ମସିହାରେ କାଠଯୋଡ଼ି ବାଲିରେ ଯେଉଁ ସଭା କରିଥିଲେ, ସେ ଦରି, ସେତେବେଳେ ବ୍ୟବହାର କରିଥିବା ଚେୟାର ଏବଂ ଗାନ୍ଧୀଜୀଙ୍କର ଅନେକ ଗୁଡ଼ାଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ତା ସହିତ ଓଡ଼ିଶାରେ ଯେତେ ସବୁ ଗାନ୍ଧୀ ଯେତେଥର ଆସିଛନ୍ତି ବହୁତ କମ୍ ଫଟୋ ଉଠାହେଇଛି, ଆଉ ସମସ୍ତ ଫଟୋଗ୍ରାଫ। ତା ସହିତ ଗାନ୍ଧୀଜୀଙ୍କର ବିଶ୍ୱବ୍ୟାପୀ ଯେଉଁ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ନିଜର ମାର୍କସିଟ୍, ତାଙ୍କର ଅନେକ ଗୁଡ଼ାଏ ଫଟୋଗ୍ରାଫ ଏଠି ରହିଛି। କଟକବାସୀ, ଓଡ଼ିଶାବାସୀ ଏହାକୁ ଦେଖିକି ଗାନ୍ଧୀଙ୍କର ପୁରା ଜୀବନ ଚରିତ୍ରକୁ ଭଲ ଭାବରେ ବୁଝିପାରିବେ, ଏଇ ଏହା ହେଉଛି ଉଦ୍ଦେଶ୍ୟ। ବାପୁ 1921 ମସିହାରେ କାଠଯୋଡ଼ି ନଦୀ କୂଳରେ କରିଥିବା ସମାବେଶରେ ନିଜର କଟକ ଆଗମନ ସମୟର କଥା ମନେ ପକାଇ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। କଟକ ଜିଲ୍ଲା ପ୍ରଶାସନ କଟକ ରେଳ ଷ୍ଟେସନରୁ ବାହାରି ଗାନ୍ଧୀ ସହରର ଯେଉଁ ବାଟ ଦେଇ କାଠଯୋଡ଼ି ନଦୀପଠା ପର୍ଯ୍ୟନ୍ତ ଯାଇଥିଲେ, ସେହି ରାସ୍ତା ଦେଇ ଏକ ବିରାଟ ପଟୁଆର ଯାତ୍ରା କରିବ। ଏଥିରେ ଗାନ୍ଧୀଜୀଙ୍କ ସ୍ମୃତି ଚାରଣ କରୁଥିବା ବିଭିନ୍ନ ପ୍ରକାର ପ୍ରତିକୃତି ବା ପ୍ରଜ୍ଞାପନ ମେଢ଼ ମଧ୍ୟ ବାହାରିବ। ଏହି ଶୋଭାଯାତ୍ରାରେ ସ୍ୱାଧୀନତା ସଂଗ୍ରାମୀଙ୍କ ସହ କଟକ ସହରର ସାଧାରଣ ଲୋକେ ଓ ପୂଜା କମିଟିଗୁଡ଼ିକ ମଧ୍ୟ ଭାଗ ନେଉଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନିଜ ପ୍ରସ୍ତୁତି ଶେଷ କରିଛି। ମହାତ୍ମା ଗାନ୍ଧୀଙ୍କର କଟକ ଆଗମନର ଶତବାର୍ଷିକୀ ଉତ୍ସବ ଆସନ୍ତାକାଲି ଆମେ ପାଳନ କରିବା ପାଇଁ ଯାଉଛୁ। ଏହି ଅବସରରେ ଗୋଟିଏ ଶୋଭାଯାତ୍ରା ଆମର ବାହାରିବ ରେଲୱେ ଷ୍ଟେସନରୁ 7:30 ବେଳେ, ଏବଂ ଯେଉଁ ରାସ୍ତା ଦେଇ ମହାତ୍ମା ଗାନ୍ଧୀ ଆସିଥିଲେ ସେହି ରାସ୍ତା ଦେଇକି ଆମେ ବେଲଭ୍ୟୁ ପର୍ଯ୍ୟନ୍ତ ଆସିବୁ। ସେଥିରେ କିଛି ଟାବ୍ଲୁ ମଧ୍ୟ ରହୁଛି, ଯେଉଁଥିରେ କି ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ଥିଲା, ଯେଭଳି ଅହିଂସା କିମ୍ବା ଚରଖାର ପ୍ରଚଳନ, ଏସବୁ ଆମେ ଫଟୋ ଏବଂ ପ୍ରତିମୂର୍ତ୍ତି ମାଧ୍ୟମରେ ସେହି ଟାବ୍ଲୁରେ ପ୍ରଦର୍ଶନ କରାଯିବ। ଏହା ବ୍ୟତୀତ ବିଭିନ୍ନ ସଂଗଠନଗୁଡ଼ିକ ଗୋଟିଏ ସପ୍ତାହ ବ୍ୟାପୀ ଉତ୍ସବ ପାଳନ କରିବାର ଯୋଜନା ରଖିଛନ୍ତି। ଆସନ୍ତା ଏପ୍ରିଲ 1 ଦିନ ବେଲଭ୍ୟୁଠାରେ 100 ବର୍ଷ ତଳେ କାଠଯୋଡ଼ି ସଭାରେ ଉପସ୍ଥିତ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଏକ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତି ମଧ୍ୟ ଉଦ୍ଘାଟନୀ କରାଯିବ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।